ବାଲେଶ୍ୱରର ବାବୁ ହେଉଛନ୍ତି ଏଜିଏମ୍ ଭିଜିଲାନ୍ସ ବିମନ ଜେନା। ଏବଂ ବିମନ ଜେନା କେମିତି କନଭର୍ଟ ଇନଭର୍ଟର ପାଇଁ କମ୍ପାନୀ ଠାରୁ ଲାଞ୍ଚ ନେଉଛନ୍ତି, ଇନଭର୍ଟର କମ୍ପାନୀ ଠାରୁ ଲାଞ୍ଚ ନେଉଛନ୍ତି, ତାହାର ଆମେ ଏକ୍ସପୋଜ୍ କରିବୁ, ସେ ଖୁଲାସା କରିବୁ। ଯେ ବେଧଡ଼କ ଲାଇନ୍ କାଟିବାକୁ ପଛାଉନାହାନ୍ତି ଏ କରିତକର୍ମା ବାବୁ। ଟିକେ ଦେଖାନ୍ତୁ, ଟିକେ ଷ୍ଟିଂ ଦେଖାନ୍ତୁ ବାଲେଶ୍ୱରର, ଟିକେ ବାଲେଶ୍ୱରର ଷ୍ଟିଂ ଦେଖାନ୍ତୁ, ବିମନ ବାବୁଙ୍କ ଷ୍ଟିଂ ଦେଖାନ୍ତୁ, ବିମନ ବାବୁଙ୍କ ଷ୍ଟିଂ ଦେଖାନ୍ତୁ। ବାବୁ ବିମନ ଜେନା ଆଇଜିଏମ୍ ଭିଜିଲାନ୍ସ, ଦେଖନ୍ତୁ କଣ କହୁଛନ୍ତି, କୋଉଠି କାଟିବାର ଅଛି, କେତେବେଳେ କାଟିବାର ଅଛି ସବୁ କରିଦେବି। ଏବେ ଟିକେ ଦେଖାନ୍ତୁ ଯେ କେମିତି ଟଙ୍କା ନେଉଛନ୍ତି, ତା ଟିକେ ଦେଖାନ୍ତୁ, ଟିକେ ଭିଜୁଆଲ ଦେଖାନ୍ତୁ ଟିକେ। ଏଇ ଦେଖନ୍ତୁ ଟଙ୍କା ଗଲା ବାବୁଙ୍କ ପାଖକୁ, ଇନଭର୍ଟର କମ୍ପାନୀ ଟଙ୍କା ଦେଲେ, ଇଏ ବାବୁ କ'ଣ କରିବେ, ଯେଉଁ ଏରିଆରେ ଲାଇନ୍ କାଟିବେ ସେଠିକାର ଲୋକ ବାଧ୍ୟ ହେଇକି ଇନଭର୍ଟର କିଣିବେ। ସନ୍ତୋଷ, ସେ ବିମନ ଜେନା ବାବୁଙ୍କ କଳାକାର ନାମର ପୁରା ଟିକେ କଚ୍ଚା ଚିଠା ଖୋଲନ୍ତୁ ସନ୍ତୋଷ। ଦେଖନ୍ତୁ, ବିମନ ଜେନା ହେଉଛନ୍ତି ବାଲେଶ୍ୱରର ଟାଟା ପାୱାରର ଏଜିଏମ୍ ଅଛନ୍ତି, ଯିଏ ଭିଜିଲାନ୍ସରେ ଅଛନ୍ତି। ଅର୍ଥାତ୍ କିଏ ବିଦ୍ୟୁତ ଚୋରି କରୁଛି, କେଉଁଠି ଚୋରି ହେଉଛି, କେଉଁଠି ତ୍ରୁଟି ବିଚ୍ୟୁତି ହେଉଛି, ଇଏ ବାବୁ ଧରିବେ। କିନ୍ତୁ ଧରିବା ଲୋକ ଏଠି ନେଉଛି ଏବଂ ଖୁଲମ ଖୁଲା ନେଉଛନ୍ତି। ଇଏ ବାବୁଙ୍କର ପାଖାପାଖି 5 ଲକ୍ଷ ଟଙ୍କାର ଡିମାଣ୍ଡ ଥିଲା ଏବଂ ଆଡ଼ଭାନ୍ସରେ ଆପଣ ଦେଖୁଛନ୍ତି ପାଖାପାଖି 20,000 ଟଙ୍କା ସେ ଗ୍ରହଣ କରୁଛନ୍ତି। ଆଉ ଖୁଲମ ଖୁଲା କହୁଛନ୍ତି ଟିକେ VVIP ଏରିଆକୁ ଛାଡ଼ି ଦିଅନ୍ତୁ, ବାକି ରେମୁଣା ଗୁଲେଇଠୁ ଆଗକୁ ଯେତେ ଯୁଆଡ଼େ ଆପଣ କହିବେ ମୁଁ ବିଦ୍ୟୁତ କାଟିଦେବି ଏବଂ ଅଧଘଣ୍ଟା ପାଇଁ VVIP ଏରିଆରେ କାଟିବି। ତ ଏକଥା ଭାବନ୍ତୁ, VVIP ଏରିଆକୁ ସେମାନେ ଅଧଘଣ୍ଟା ପାଇଁ କାଟିଲେ ଏବଂ ବାକି ଯେଉଁଠି ଗ୍ରାମବାସୀ ରହୁଛନ୍ତି, ଗରିବ ନିରୀହ ଲୋକ ରହୁଛନ୍ତି, ଯେଉଁଠି ଟାଟା ପାୱାର ମାସ ଶେଷରେ ତଣ୍ଟି ଚିପିକି ଲୋକଙ୍କଠୁ ବିଲ୍ ଆଦାୟ କରୁଛି, ସେ ଜାଗାରେ ଘଣ୍ଟା ଘଣ୍ଟା ଧରିକି ଇଲେକ୍ଟ୍ରିକ୍ କାଟ ହେଉଛି। ଏବେ ବାଲେଶ୍ୱରବାସୀ ଉଭୟ ମନ୍ତ୍ରୀ ଓ ଟାଟା ପାୱାରକୁ ପ୍ରଶ୍ନ ପଚାରିବେ ଯେ ଆପଣଙ୍କ ବିଦ୍ୟୁତ କାଟ ପଛର କାରଣ ଏଇଆ। ଆଉ ଅତି କମ୍ରେ ବିଦ୍ୟୁତ ବିଭାଗ ଏ କଥା ସ୍ପଷ୍ଟ କରୁ ଯେ ନୂଆ ଆଧୁନିକରଣ ନାଁରେ ଟାଟା ପାୱାର ଯେଉଁଭଳି ଭାବରେ ଲୋକଙ୍କୁ ଲୁଟୁଛି, ବିଦ୍ୟୁତ ବିତରଣ ନାଁରେ ଯେଉଁଭଳି ଭାବରେ ଲୋକଙ୍କର ଶୋଷଣ କରାହେଉଛି, ସରକାର ଏହାର ଉତ୍ତର ଦିଅନ୍ତୁ ଯେ ବାବୁ ପଇସା ନେଇକି ଯେତେବେଳେ ବିଦ୍ୟୁତ କାଟିଛନ୍ତି, କେତେ ଦିନ ଅନ୍ଧକାର ରଖିଥିଲେ, କେତେ ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟିଲେ, ସେ ସମୟରେ ଗୋଟିଏ ଛୋଟ ଜନ୍ମ ହୋଇଥିବା ପିଲା କେତେ ଯନ୍ତ୍ରଣା ପାଇଥିବ, ଜଣେ ବୟସ୍କ ଲୋକ କେତେ ଯନ୍ତ୍ରଣା ପାଇଥିବ, ପରୀକ୍ଷାର୍ଥୀଟେ ତା ପରୀକ୍ଷା ପାଇଁ ପ୍ରସ୍ତୁତ ହେଇ ନପାରି କେତେ ଯନ୍ତ୍ରଣା ପାଇଥିବ ଏବଂ ଲୋକେ ଗରମରେ ଛଟପଟ ହେଇକି କେତେ ଯନ୍ତ୍ରଣା ପାଇଥିବେ, ଏ କଥାର ବିଚାର ଅତି କମ୍ରେ ସରକାର କରନ୍ତୁ। ଆଉ ବାହାସ୍ପଟିଆ ମନ୍ତ୍ରୀ ପ୍ରତାପ ଦେବ ଏ କଥାର ଜବାବ ରଖନ୍ତୁ ଯେ ବାସ୍ତବିକ ବିଦ୍ୟୁତ କାହିଁକି କଟୁଛି, ଓଭରଲୋଡିଂ ପାଇଁ କଟୁଛି, ମେଣ୍ଟେନାନ୍ସ ପାଇଁ କଟୁଛି, ନା ମନ୍ତ୍ରୀଙ୍କ ଭାଷାରେ ପାୱାର କଟ୍ ନୁହଁ, ପାୱାର ଟ୍ରିପ୍। ପ୍ରକୃତରେ ଯଦି ମନ୍ତ୍ରୀ ଇଏ ବିମନ ଜେନାଙ୍କର କଥା ଶୁଣୁଥାନ୍ତି ଏବଂ ଅତି ସହଜରେ
विद्युत काट करने प्रस्तुत हो जा सरकारी बाबू वार्तालाप शुणी आउ टा नहीं पकेट्रे पुरुवर भिजुआल देखु था आडभांस नहीं कि बाकी पांच लक्ष टा डिमांड होते लाइन काटे से कोड़े हजार टंका जिते घंटा काटे से कोड़े हजार टंका जे प्रकृत में घंटाटे विद्युत काटापे आपण विभाग अधिकारी माने केते मालेमाल होती लोक माने केते जंत्रणा पाँच एक देखु हुए तो भाग आपण कि सचिव पाखक आउ बड़ अधिकारी पाखक जाऊ एक हूँ तो आमको जाना ना हूँ तो आगामी दिन में यह प्रमाण भी सामना को आसबो।